ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଏବେ ଯେଉଁଟା କହିବାକୁ ଚାହୁଁଛି, ହୁଏତ ଏଇଟା ସମସ୍ତଙ୍କ ଲାଇଫ୍ରେ ଘଟିଥାଏ। ମାନେ ତୁମେ ଯେତେବେଳେ ଦୂରରେ ଥିବ, ଘର ଲୋକଙ୍କ ପାଖରୁ ଦୂରେଇ ଯାଇଥିବ, ମାନେ ଯେକୌଣସି ପରିସ୍ଥିତିରେ ବି ହଉ, ମାନେ ଗୋଟେ ଜାଗାକୁ ଯାଇଥିବ, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଶୁଣିବ, ତୁମ ଘର ଲୋକ ଯାହାର ବି ଦେହ ଖରାପ ହଉ, ବିଶେଷ କରି ମାଆଙ୍କର, କେମିତି ଲାଗିବ ଆପଣଙ୍କୁ ଭାବନ୍ତୁ ତ ଟିକେ। ମାନେ ମୁଁ ଯାଇଥିଲି ଭୁବନେଶ୍ୱର, କହୁନି କି ଘର ପାଖରୁ ଦୂରରେ ଥିଲେ। ଘର ପାଖରୁ ତ ମୁଁ ନିହାତି ଦୂରରେ ଥିଲି। ଭୁବନେଶ୍ୱର ଯାଇଥିଲି ମୋ ଦିଦି ପାଖକୁ। ଯେହେତୁ ଏକ୍ଜାମ୍ ସରିଯାଇଛି, କିଛି ଟାଇମ୍ ତା ପାଖରେ ସ୍ପେଣ୍ଡ କରିବି। ତାର ବି ମାନେ ଗୋଟେ ସାଇବାବାଙ୍କ ମେଳା ରଖିଥିଲା ନା, ସେଥିପାଇଁ ତାକୁ ହେଲ୍ପ କରିବା ପାଇଁ ମୁଁ ତା ପାଖକୁ ଯାଇଥିଲି। ବଢ଼ଉଥିଲା ମେଳା, ଛୋଟ ଛୋଟ ଛୁଆଙ୍କୁ ବି ସେ ସେଠିକି ଡାକିଥିଲା ନା, ଖାଇବା ପିଇବା ଏମିତି ପାଇଁ ମୁଁ ତା ପାଖକୁ ଯାଇଥିଲି। ସାଙ୍ଗମାନେ, ମୁଁ ଯେତେବେଳେ ଘରୁ ବାହାରିକି ଗଲି, ଠିକ୍ ଠାକ୍ ଥିଲା। ବୋଉ ଦେହ ତ ଏମିତିରେ ବି ପ୍ରାୟ ଟାଇମ୍ରେ ଭଲ ରହୁନି, କିଛି ନାହିଁ। ତଥାପି ସେ ମୋତେ ଯିବା ପାଇଁ କହିଲା। ଯାହା ବି ଇଚ୍ଛା ନଥିଲା ଯିବା ପାଇଁ, ଯେମିତି ସେ କହିଲା ମେଳାଟା ବଢ଼େଇବ ଯା। ମାନେ ବାହାରିକି ଯିବାର ବୁଧବାର ଗଲି ନା ଗୁରୁବାର, ହଁ, ଏମିତି ଠିକ୍ ଠାକ୍ ଥିଲା। ବୁଧ ଗୁରୁ ଦୁଇଟା ରାତି ପୁରା ଠିକ୍ ଠାକ୍ ଥିଲା। କ'ଣ ହେଇଛି ନା, କାଲି ସେ ମୋତେ ଫୋନ୍ କଲା। ଯେହେତୁ ଦିଦିର ମେଳା ବଢ଼ିବାର ଥିଲା ଗୁରୁବାର, ସାଇ ବାବାଙ୍କ ମେଳା ନା, ସେ ମୋତେ ଫୋନ୍ କରିକି ପଚାରିଲା କି ଖିଆପିଆ କରିଛି କି ନାହିଁ ଦିଦି। ମୁଁ ବି ତରତର ହେଇକିନା ତା ଫୋନ୍ଟା କାଟିଦେଲି। ମୁଁ ବି ଆଉ ଏତେ ଜାଣିପାରିଲିନି ଭଲକି ବି, ତା ସହିତ କଥା ହେଲିନି। ସେ ଟାଇମ୍ରେ ମୁଁ ବାହାରି ବୁହୁରିକି ମୁଁ ଦିଦି ସହିତ ବର୍ଥଡ଼େ ପାର୍ଟିକି ପଳେଇଲି। ମାନେ ସେଠି ଯାଇକି ଖୁବ୍ ଏନ୍ଜୟ ବି କଲି। ମାନେ କଥାରେ ନାହିଁ, ତୁମେ ଯେତେ ହସିଥାଅ, ତାର ଦୁଇ ଗୁଣ ତୁମକୁ ଲୁହ ଢାଳିବାକୁ ପଡ଼େ। ସେମିତି ସିଚୁଏସନ୍ କାଲି ମୋର ଆସିଲା। ମୋର ଏକା ଆସିନଥିଲା, ଦିଦିର ବି ଥିଲା, ମଝିଆ ଦିଦିର ବି ଥିଲା। ଏମିତି କ'ଣ ହେଲା, ସେଟା ନିହାତି ଶୁଣିବେ ନା? ଶୁଣନ୍ତୁ। ମୋତେ ମୋ ମଝିଆ ଦିଦି ଠିକ୍ 6:30 7ଟା ଟାଇମ୍ରେ ଫୋନ୍ କଲା। କହିଲା କି ତୁ ଘର ମାନେ ଘରେ କାହା ସହିତ କଥା ହେଇଥିଲୁ କି? ମୁଁ ମନା କଲି, ନା, ମୁଁ କଥା ହେଇନି। ଯେହେତୁ ଆରେ ମୁଁ କଥା ହେଇଥିଲି 11:30 12ଟା ଟାଇମ୍ରେ, କେମିତି ବି ତାକୁ କହିବ ହଁ, ମୁଁ ଏବେ କଥା ହେଇଥିଲି ବୋଲି? ସେଟା ତ ଭୁଲ କଥା। ସେଟା ତ ମାନେ ସେମିତି ତ ଜମାରୁ ବି କହିବା ଉଚିତ ନୁହେଁ। କହିଲା କି ତୁ ଜାଣିଛୁ ନା, ମାନେ ଘରେ କ'ଣ ହେଇଛି? ଡର ଲାଗିଲା ମୋତେ, ଡରିଗଲି ମୁଁ। ମାନେ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲି, କ'ଣ ହେଇଛି? କହିଲା କି ବୋଉ ଦେହ ଟୋଟାଲି ବି ମାନେ ଭଲ ନାହିଁ, ପୁରା ସିରିୟସ୍। ମାନେ ଏତିକି କଥା ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ ଲଗେଇଲି। ମାନେ ବୋଉ ପାଖରେ ଯେଉଁ ଫୋନ୍ଟା ଥିଲା, ଝିଅ ଉଠେଇଲା। ପଚାରିଲି, ଝିଅ, କ'ଣ ହେଇଛି? ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇକି କହିଲା, ମରୁଛି ମୁଁ। ଡର ଲାଗିଲା, ଯେହେତୁ ଘରେ କେହି ନାହାନ୍ତି, ବଡ଼ ବଡ଼ ଛୁଆ ଯେହେତୁ ଆମେ ଘରେ କେହି ନାହୁଁ, ମାଟା ଦେହ ଭଲ ନାହିଁ, ବାପା ବି ନଥିଲେ, ମାର୍କେଟ ଯାଇଥିଲେ ବୋଉ ପାଇଁ ମେଡ଼ିସିନ ଆଣିବା ପାଇଁ। ସେ ଭାବିଲେ କ'ଣ ଏମିତି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ମେଡ଼ିସିନ ଆଣିକି ଦେଲେ ଠିକ୍ ଠାକ୍ ହେଇଯିବ। ମାନେ ଏତେ ମାନେ ସିଚୁଏସନ୍ଟା ସେତେବେଳେ ଖରାପ ହେଇଯାଇଥିଲା, ମାନେ ମୁଁ କହିବି ପାରୁ ମାନେ ସେଇ ଟାଇମ୍ଟା ମୋର ଏତେ ମାନେ କଷ୍ଟ ଲାଗୁଥିଲା ନା, କିଛି କହି ହେଉଥିଲା କାହାକୁ ବା କହିବି, ସେଠି କେହି ବି ନଥିଲେ। ବହୁତ କାନ୍ଦୁଣି ମାନ୍ଦୁଣି ହେଇକି ରହିଲି, ଠାକୁରଙ୍କୁ ମାନେ ହାତ ଯୋଡ଼ିକି, ଜଲ୍ଦି ଦେହଟା ଭଲ କରିଦିଅ ବୋଉର। ଆପଣମାନେ ଭାବୁଥିବେ କି ଏ ଶକ୍ତିମାନ ନା କ'ଣ, ମାନେ ଏଠି ସେଠି ଏଠି ସେଠି ଖାଲି ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଛେ। ସେମିତି କିଛି ନାହିଁ ସାଙ୍ଗମାନେ। ଛାତ ଉପରେ ଥିଲି ମୁଁ। ଯେହେତୁ ପୁରା ସଞ୍ଜ ସଞ୍ଜ ହେଇଗଲା, ମୁଁ ତଳକୁ ପଳେଇ ଆସିଲି। ବୋଉକୁ ତ ମେଡ଼ିକାଲ ନେଇଗଲେ। ସେ ଟାଇମ୍ରେ ଭାଇ ବି ଯାଇଥିଲା ନା ବାପା ଘରିକାଙ୍କ ପାଖକୁ। ଭାଇ ମୋତେ ସେତେବେଳେ ଭିଡ଼ିଓ କଲ୍ କଲା, କହିଲା ବୋଉକୁ ଦେଖ। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ତାକୁ ଦେଖିକି ମୋ ଆଖିରୁ ଖାଲି ମାନେ ଲୁହଟା ଠପ ଠପ ହେଇକି ବୋହି ଆସୁଛି। ମାନେ ତା ଦେହ ଏତେ ଖରାପ ଥିଲା, ସେ ଅନେଇ ପାରୁନଥିଲା ଆଖି ଖୋଲିକି। ସାଲାଇନ୍ଟି ଚାଲିଥିଲା। ବହୁତ ମୋତେ କଷ୍ଟ ଲାଗିଲା। ମାନେ ମୁଁ କେମିତି ଅନଉଥାଏ, କେମିତି ରାତି ପାହିବ, ଦିନ ହେବ, ମୁଁ ଆସିବି ଘରକୁ। ମୁହଁଟା କେତେ ଶୁଖି ଯାଇଛି ଦେଖିନି ତୋର। ଆଗଠାରୁ ଦେହ କେମିତି ଭଲ, ମାନେ ଭଲ ଲାଗୁଛି ନା ଟିକେ? ନା, କାଲି ଭଳିଆ ହଉନି, କିନ୍ତୁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଏତେ ପେଟଟା ଟିକେ ନର୍ମାଲ ଉପରେ ଅଛି, କିନ୍ତୁ ଭଲ ହେଇନି। ଝିଅଟା ଖାଲି ଖାଇବୁନି? ଏ ସେ ଝାଡ଼ାଟା ସିନା ହେଲେ ତ ଖାଇବି। ମେଡ଼ିସିନ ଖା, କ'ଣ ଡକ୍ଟର ଦେଇଛନ୍ତି, ନହେଲେ ଆଉ ଥରେ ଯିବା ଆମେ। ଦେଖିଲେ ତ ସାଙ୍ଗମାନେ, ତା ମୁହଁ କେମିତି ପୁରା ଶୁଖି ଯାଇଛି। ତାର ଏମିତି ଶୁଖିଲା ଶୁଖିଲା ମୁହଁ ଦେଖି ଘରେ କାହାର କି ବି ଭଲ ଲାଗୁନି। ମୁଁ ଆଉ କ'ଣ କହିବି? ଆଉ କିଛି କହିବାକୁ ଚାହୁଁନି। ଏତିକିରେ ହିଁ ମୁଁ ମୋ ମାନେ ଆଜିର ଏଇ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ, ଆଜି ମୁଁ ଲାଇକ୍ କରିବା ପାଇଁ କହିବିନି, ସବସ୍କ୍ରାଇବ୍ କରିବା ପାଇଁ କହିବିନି। ବାସ୍ ଖାଲି ଏତିକି ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୋ ବୋଉ ଦେହ ଜଲ୍ଦି ଭଲ ହେଇଯାଉ। କାହିଁକିନା ତାର ଏମିତି ଶୁଖିଲା ମୁହଁ ଦେଖିଲା ବେଳକୁ ଆମ ଛୁଆକୁ କାହାକୁ ଭଲ ଲାଗୁନି।